ଭିକାରୀ ବେଳଙ୍କର ଆଉ ଗୋଟେ ଭଜନ ବୋଲିବାକୁ ଯାଉଛି, 60 ପଉଟି ଭୋଗରୁ ତୁମର। କେମିତି ଲାଗିଲା ଟିକେ କମେଣ୍ଟ କରିବେ ହେଲା। ଯଦି ବି କିଛି ଭୁଲ ଥାଏ ମୋତେ କ୍ଷମା କରିଦେଇଥିବେ। ଷ୍ଟାର୍ଟ। 60 ପଉଟି ଭୋଗରୁ ତୁମର, କାହିଁ ତ ଜଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର, କାହିଁ ତ ଯାଇନି ହରି। 60 ପଉଟି ଭୋଗରୁ ତୁମର, କାହିଁ ତ ଜଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର, କାହିଁ ତ ଯାଇନି ହରି।